ନାଇଁ ନାଇଁ ଯୋଉ ଆପଣ ଯୋଉ ବାରମ୍ବାର ବାରମ୍ବାର ଜଣେ କାଉନସିଲର ଆମର ଏକ ନମ୍ବର ୱାର୍ଡରୁ କହୁଛନ୍ତି ପାଟପୁର ଯେ ଆପଣ ବାରମ୍ବାର କି ସେ ଜିନିଷଟାକୁ କୋଶ୍ଚିନ୍ କରୁ ତାଙ୍କୁ କହିବାକୁ ବି ସୁଯୋଗ ଦେଇପାରୁନାହାନ୍ତି ନାଇଁ ମୁଁ ତ ସମସ୍ତଙ୍କୁ ଶୁଣନ୍ତୁ ଗୋଟେ ଜିନିଷ ହେଉଛି ଏପର୍ଯ୍ୟନ୍ତ ତା ପରିବାର ଲୋକ ପରିବାର ସଦସ୍ୟ କେହି ବି ଜଣେ କହିନାହାନ୍ତି ଯାଇକି ଗଣମାଧ୍ୟମରେ ଡାଇରେକ୍ଟ ଯାଇକି କହୁଛନ୍ତି ଆଜ୍ଞା ଆମକୁ ଟିକେ ମାନେ ଶୁଣନ୍ତୁ ଆଜ୍ଞା ଶାନ୍ତିରେ ଟିକେ ରହିବାକୁ ଦିଅନ୍ତୁ ଶୁଣନ୍ତୁ ଜଣେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ସଭାନେତ୍ରୀ ମନା କରନ୍ତୁ ମୁଁ ତ କହିବା ପାଇଁ ଆମେ ମୁଁ ଏଠି ଯାହା ଦେଖୁଛି ଆଜ୍ଞା ଶୁଣ ସେ ତାର ପ୍ରତ୍ୟେକ ଜିନିଷ ସମୟ କହିବ ସମୟକୁ ଅପେକ୍ଷା କରନ୍ତୁ କିଏ ଦୋଷୀ କିଏ ଶୁଣନ୍ତୁ ଏବେ ଶୁଣନ୍ତୁ ମୋ ନାଁରେ ଗୋଟେ ଆଲିଗେସନ ଆସିବ ମୁଁ ଏଠି ଅଛି ମୋ ନାଁରେ ଅଡିଓ ଆସିବ ଆପଣ କହିବେ ନାହିଁ ମୋ ତଦନ୍ତ ପରିସରକୁ ମୁଁ ଆସିବି ତଦନ୍ତ ପରିସରକୁ ଆସିବା କଥା ଗୋଟେ କୋଶ୍ଚିନ୍ କରନ୍ତୁ ଦୁଇଟା କୋଶ୍ଚିନ୍ ନାଇଁ ତଦନ୍ତ ପରିସରକୁ ଆସିବା କଥା ତଦନ୍ତ ଉପରେ ଯିବା କ'ଣ କରେ ତା ପରିବାର କେବେ ଆସିବେ ତା ପରିବାର ସଦସ୍ୟ କିଏ ଅଭିଯୋଗ ବର୍ତ୍ତମାନ କଲେଣି ମାନେ ପରିବାର ସଦସ୍ୟ ଅଭିଯୋଗ କରିଲେଣି ବୋଲି ହେବନି ଆଜ୍ଞା ସେଇ ଅଞ୍ଚଳର ବାସିନ୍ଦା ମୁଁ ଯେହେତୁ ଗୋପ ସୁରକ୍ଷା ମଞ୍ଚ ଗୋପର କୋଣ କଣୁ କୋଣ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମୁଁ ଜାଣିଛି ମତେ ସମସ୍ତେ ଜାଣନ୍ତି ଯୋଉ ଧର୍ମାନନ୍ଦ ସାହୁ କଥା କହୁଛନ୍ତି ତାଙ୍କ ଓରଫ ଟୁକୁନା ଭାଇ ବୋଲି ଆମେ ତାଙ୍କୁ ଜାଣୁ ସିଏ ହଉଛି ବିଗତ ବହୁତ ବର୍ଷ ଧରି ପରିବାର ଠାରୁ ବିଚ୍ଛିନ୍ନ ଥିଲେ ପରିବାରର କୌଣସି ଲୋକ ତାଙ୍କ ପରିବାର ଅଭିଯୋଗ ବଡ ଭାଇ ଆଜ୍ଞା କୁ ଆଜ୍ଞା ମୃତ୍ୟୁର ଛଅ ଦିନ ପରେ ତାଙ୍କ ଘର ତାଙ୍କ ଜୋନରେ ଗୋଟେ ଶୋକସଭା ନ କରାଯାଇ ଶତାଧିକ କର୍ମୀମାନଙ୍କୁ ବାଇକ୍ରେ ରାଲି କରି ହୋ ହାଲା କରିକି ନିର୍ଦ୍ଦିଷ୍ଟ ଜବରଦସ୍ତି ଆଜ୍ଞା ସେ ଜାଗା ନିର୍ଦ୍ଦିଷ୍ଟ କେତେଟା ଗଣମାଧ୍ୟମର ଚ୍ୟାନେଲ ମାନଙ୍କୁ ଡାକିକି ତାକୁ କୋଶ୍ଚିନ୍ କରିବା ସେଟା ଆଜ୍ଞା ସନ୍ଦେହଜନକ ତା ପରିବାର ଲୋକ ବି ଗଣମାଧ୍ୟମକୁ ବାରମ୍ବାର ଜଣାଉଛନ୍ତି ଆମେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ ନାଇଁ ତାଙ୍କ ପତ୍ନୀ ଆସୁନାହାନ୍ତି ସାମ୍ନାକୁ ତାଙ୍କ ଭାଇ ଆସୁନାହାନ୍ତି ଯୋଉଠି ମୁଁ ଆପଣଙ୍କୁ କହିଲି ଯେତେବେଳେ ଶୋକସଭା ହେଲା ବେଳେ ତାଙ୍କୁ ବାଇକ୍ ଶୋଭାଯାତ୍ରା କରିକି ଘୁଷୁପୁର ଗାଁ ମୁଣ୍ଡଠୁ ନେଇଯାଇଛନ୍ତି ଆଜ୍ଞା ଶକ୍ତି ପ୍ରଦର୍ଶନୀ ଶୋକସଭା ଯେତେବେଳେ ଧର୍ମେନ୍ଦ୍ର ସାହୁ କରିଥିଲେ ଅଖଣ୍ଡ ମାଧ୍ୟମ ପାଖରେ ୟାର ଦେଖନ୍ତୁ ଭିଜୁଆଲ ଆଜ୍ଞା ଦେଖନ୍ତୁ ଜିନ୍ଦାବାଦକୁ ଆସୁନାହାନ୍ତି ଟିକେ ଶୁଣନ୍ତୁ ଭାଇ ଟିକେ ଆସନ୍ତୁ ଭାଇ ଟିକେ ଆସନ୍ତୁ ଭାଇ ନାଇଁ ନାଇଁ ଆସନ୍ତୁ ଆସନ୍ତୁ ଭାଇ ଟିକେ ଶୁଣନ୍ତୁ ଭାଇ ଭାଇ ଶୁଣିଦିଅନ୍ତୁ ଭାଇ ଟିକେ ଶୁଣୁନାହାନ୍ତି ଭାଇ ଟିକେ ଶୁଣୁନାହାନ୍ତି ନାଇଁ ନାଇଁ ଶୁଣୁନାହାନ୍ତି ଆଜ୍ଞା ଭାଇ ଭାଇ ଟିକେ ଶୁଣନ୍ତୁ ଭାଇ ଶୁଣନ୍ତୁ ଜିନ୍ଦାବାଦ କରୁଥିଲେ ଆଜ୍ଞା ଜିନ୍ଦାବାଦ କରୁଥିଲେ ଆପଣ ଏକମତ ଶକ୍ତି ପ୍ରଦର୍ଶନ ଥିଲା ମାଉସୀ ସେ ଯୋଉ କଥା କହୁଛନ୍ତି ଯେ ଆପଣ ନିର୍ବାଚିତ ଦେଇନାହାନ୍ତି ତାଙ୍କୁ ଭୋଟ ହେଇଥାଏ ଘର ହିଁ ତିରିଶ ବର୍ଷ ତାଙ୍କୁ ଭୋଟ ଦେଲୁ ତିରିଶ ବର୍ଷ ଭୋଟ ଦବା ଅବସ୍ଥାରେ ଆମର କିଛି ନାହିଁ ଘର ନାହିଁ ନାତିନି ନାହିଁ କିଛି ନାହିଁ ଆମେ ଭଙ୍ଗା କୁଡିଆରେ ପଡିଛୁ ଅନେଶତ ମସିହା ବାତ୍ୟା ହୁଡ଼ୁ ହୁଡ଼ୁ ବାତ୍ୟା ଠାଉ ଧରିକିରି ଆମର ପାଣି ପାଣି ଘରରେ ରହିବା ପାଇଁ ସେଥିପାଇଁ ଆମେ ସରକାର ସାହାଯ୍ୟ କିଛି ନାଇଁ ଆପଣଙ୍କୁ ଲାଗୁଛି ମାଉସୀ ଆପଣଙ୍କୁ ଲାଗୁଛି ଯେ ମନ୍ତ୍ରୀ ଆସିବା କଥା ତଦନ୍ତ ପରିସରକୁ ନିରପେକ୍ଷ ତଦନ୍ତ ହେବା କଥା ଆସୁ କଟା ହବ କଟା ହବ ଆଇଲେ ଏଠି ମନ୍ତ୍ରୀ ଆଇଲେ ଏଠି କଟା ହବ କାଲି ସବୁ ବିଜେପୁର କେସ୍ ଟା କଣ ଗଲା ସେଇ ତପେଇଲା ନା ଗୋଟେ ଭେଣ୍ଡା ବୁଲାକୁ ମାରିକିରି ସେଇ ତପେଇଲା ଏଇ ମନ୍ତ୍ରୀ ତପେଇଲା କଣ ହେଇଥିଲା ଘଟଣା କଣ ହେଇଥିଲା ମାଉସୀ କଣ ହେଇଥିଲା କୋଉଠି ସମୀର ଦାସ ନିଜେ କରିଛି ସମୀର ଦାସ।